କେହି ଜଣେ କହିଥିଲେ, ସମ୍ପର୍କ ଗଢ଼ିବା ସହଜ ହେଲେ ତୁଲାଇବା କଷ୍ଟ। କିନ୍ତୁ ଆଜିକାଲି ସମ୍ପର୍କ ଅର୍ଥ ହେଉଛି ୟୁଜ୍ ଆଣ୍ଡ ଥ୍ରୋ ପରି। ମାନେ ଦରକାର ବେଳେ ସାଙ୍ଗବନ୍ଧୁ, ଭଲ କଥା ଆଉ କା ସରିଗଲେ ତୁ କିଏ, କିଏ ପଚାରେ? ସମ୍ପଦ ବେଳେ ବନ୍ଧୁ, ବିପଦେ ଅଜଣା ଲୋକ। ଏମିତି ହିଁ ନିୟମ। ଆଜିକାଲି ସମସ୍ତଙ୍କ ଚିନ୍ତାଧାରା ସବୁ ଟଙ୍କା ମାୟାରେ ବାୟା। ସେଥିପାଇଁ ତ ଏଇ ମାୟାରୂପୀ ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛେ। ନିଜ ଲୋକ ପର ହେଇଯାଉଛନ୍ତି, ଆଉ କଣ ପରଙ୍କଠୁ ଆଶା? ସବୁ ମତଲବୀ। ତେଣୁ କିଛି ନୀତି ଆଦର୍ଶକୁ ମୁଁ ବୁଝିକି ମାନିନେଇଛି। ଆଶା କରେ ଆପଣ ବି ସମସ୍ତଙ୍କୁ ଭଲ ଲାଗିବ। ମାନିବାଟା ଆପଣଙ୍କ ଉପରେ। ଏହିଟି କଥା କେବେ ବି ଭାଙ୍ଗନ୍ତୁ ନାହିଁ, ନଚେତ୍ ବିତାଇବେ ଅଭିଶପ୍ତ ଜୀବନ। ବିଶ୍ୱାସ। ବିଶ୍ୱାସ ଠିକ୍ କାଚ ପରି। ଥରେ ଭାଙ୍ଗିଗଲେ ଯୋଡ଼ିବା ଅସମ୍ଭବ। ଯୋଡ଼ିବାର ବୃଥା ପ୍ରୟାସ କରାଯାଇପାରେ, ହେଲେ ଯୋଡ଼ାଯାଇପାରେନା। ଅନ୍ୟର ବିଶ୍ୱାସ ଭାଙ୍ଗିବା ପୂର୍ବରୁ ସତର୍କ ରୁହନ୍ତୁ। ଯାହାଙ୍କ ବିଶ୍ୱାସ ଭାଙ୍ଗୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହ ଆଖି ମିଳାଇ କଥା ହୋଇପାରିବେ ତ? ଭଲ ପାଇବା। ନକଲି ଦୁନିଆରେ ସବୁ ଚକ୍ ଚକ୍ ଦିଶେ। ହଜାରେ ଲୋକ ଆପଣଙ୍କୁ ଭଲ ପାଆନ୍ତି ବୋଲି ଦାବି କରିପାରନ୍ତି। ମାତ୍ର ବାସ୍ତବରେ ସେପରି ହୋଇନଥାଏ। ଦୁନିଆରେ ଭଲ ପାଉଥିବା ଲୋକ ନଗଣ୍ୟ। ଆପଣଙ୍କୁ ଯଦି କିଏ ବାସ୍ତବରେ ଭଲ ପାଆନ୍ତି, ତାହେଲେ ଆପଣ ଭାଗ୍ୟବାନ। ସେ ଯେଉଁ ବି ସମ୍ପର୍କ ହେଉ, ଭଲ ପାଇବାର ଦୁର୍ଲଭ ଅନୁଭୂତି ସଭିଙ୍କୁ ମିଳେନା। ତାକୁ କେବେ ଭାଙ୍ଗି ଦିଅନ୍ତୁ ନାହିଁ। ଆଶା। ଆପଣ ଯଦି କୌଣସି ପରିସ୍ଥିତିରେ ଆସି କିମ୍ବା ସ୍ନେହ ବଶତଃ କାହାକୁ କିଛି ଆଶା ଦେଇଛନ୍ତି, ତେବେ ସୃଷ୍ଟି ପ୍ରଳୟ ହୋଇଗଲେ ବି ତାହାକୁ ପୂରା କରନ୍ତୁ। ପୂରା କରିବାର ସାମର୍ଥ୍ୟ ନଥିଲେ ଆଶା ଦିଅନ୍ତୁ ନାହିଁ। ପ୍ରତିଜ୍ଞା। ଆଜିକାଲିର ଅନେକ ଯୁବକ ପିଢ଼ିଙ୍କ ମୁହଁରୁ ଶୁଣିବାକୁ ମିଳେ, "Promises are made to be broken", ଅର୍ଥାତ ପ୍ରତିଜ୍ଞା ଭାଙ୍ଗିବା ପାଇଁ ହିଁ ନିଆଯାଇଥାଏ। ମାତ୍ର ମନେ ରଖନ୍ତୁ, ଏହା ଏକ ପିଲା ଖେଳ ନୁହେଁ କି ମଜା କରିବା ପରି ବିଷୟବସ୍ତୁ ଆଦୌ ବି ନୁହେଁ। ଯେଉଁ ପ୍ରତିଜ୍ଞା ରଖିପାରିବେ ନାହିଁ, ସେପରି ପ୍ରତିଜ୍ଞା ନିଅନ୍ତୁ ନାହିଁ। ଥରେ ପ୍ରତିଜ୍ଞା ନେବା ପରେ କୌଣସି ବି ପରିସ୍ଥିତିରେ ସେଥିରୁ ଓହରନ୍ତୁ ନାହିଁ। ସମ୍ପର୍କ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ଜିନିଷଟିଏ, ଯାହା ବିନା ସବୁ କିଛି ଥାଇ ବି ଜୀବନ ଶୂନ୍ୟ। ସମ୍ପର୍କ ଗଢ଼ିବେ କି ନାହିଁ, ତାହା ଆପଣଙ୍କ ଇଚ୍ଛାଧୀନ। ମାତ୍ର ସମ୍ପର୍କ ଭାଙ୍ଗିବା ଆପଣଙ୍କ ହାତର କଥା ନୁହେଁ, କାହିଁକି ନା ଏହା ଏକ ଦ୍ୱିପାକ୍ଷିକ ବ୍ୟାପାର। ଛୋଟ ଛୋଟ ରାଗରେ ଆସି ସମ୍ପର୍କ ଭାଙ୍ଗିବାର କଥା କହୁଥିବା ବ୍ୟକ୍ତି ଆଦୌ ବିଶ୍ୱାସଯୋଗ୍ୟ ନୁହନ୍ତି। ଆପଣଙ୍କର ଏପରି ଗୁଣ ପାଇଁ କେହି ଆପଣଙ୍କୁ ଶ୍ରଦ୍ଧା କରିବେ ନାହିଁ।